ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। ଓଡ଼ିଆ ନିକି ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଫାଷ୍ଟରେ ଟିକେ ଗାଜର କାଟି ଦେଇଥିଲି। ଗାଜରଟାକୁ ଭଲ ଭାବେ ଛଡ଼େଇକି, ମୁଁ ତାକୁ ଚୋପା ଛଡ଼େଇକି ତାକୁ କାଟି ଦେଇଥିଲି ଭଲ ଭାବେ ପିସ୍ ପିସ୍ କରିକି। ଗାଜର କାଟିବା ପରେ, ତାପରେ ମୁଁ ସବୁ ଗାଜରଟାକୁ କାଟି ଦେଇ ସାରିବା ପରେ, ଦେଖନ୍ତୁ, ତାପରେ ମୁଁ ବିଟରୁଟ୍ ବି କାଟି ଦେଇଥିଲି। ସବୁ ପୁରା ପିସ୍ ପିସ୍ କରିକି କାଟିଦେବେ। କାଟି ସାରିଲା ପରେ ତାପରେ ମୁଁ ଟିକେ ଅଦାକୁ ଛଡ଼େଇ ଦେଇଛି। ଅଦାକୁ ଏଠି ଭଲ ଭାବେ ମୁଁ ଛଡ଼େଇ ଦେଇଛି। ତାପରେ ମୁଁ ଏଠି ଛୋଟ ଛୋଟ ଆଳୁ ପିସ୍ କରିଦେଇକି ନେଇଯାଇଥିଲି। ଆଳୁ ପୁରା ଭଲ ଭାବେ ପିସ୍ ପିସ୍ କରିକି କାଟିକି ନେବେ। ତାପରେ ମୁଁ ଏଠି ପୋଦିନା ପତ୍ର, ଆପଣ ଜାଣିଥିବେ, ମୁଁ ଏଠି ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ନେଇ ଆସିଥିଲି। କଞ୍ଚା ଲଙ୍କା, ଅଦା, ପୋଦିନା ପତ୍ର, ଧନିଆ ପତ୍ର, ଯେଉଁଟାକି ଏଇଟା ଆମର ବିଲାତି ଧନିଆ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ ମାନେ ଗରମ ମସଲା ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗରମ ମସଲା ତ ଜାଣିଥିବେ, ଜିରା, ଗୋଲମରିଚ, ସବୁ ମାନେ ସବୁ ପ୍ରକାର ଜିନିଷ ପଡ଼ିଥାଏ। ତାପରେ ମୁଁ ଏଠି ତେଲ ଆଡ଼୍ କରିଛି। ତାପରେ କିଛି ଜିରା ଆଡ଼୍ କରିଛି। ତାପରେ ମୁଁ ଏଠି କିଛି ଖାଲି ଅଦା ଆଉ ଜିରାର ପେଷ୍ଟକୁ ପକେଇକି, ତାପରେ ଲଙ୍କା ଗୁଣ୍ଡ, ଲୁଣ ପକେଇକି ଏଠି ମୁଁ ମଟର ଆଳୁ ଅମୃତଭଣ୍ଡା ତରକାରୀଟା ଉଜାଡ଼ିଥିଲି। ସିଝେଇବାଟା ମୁଁ ଦେଖି ପାରିନଥିଲି। ତାପରେ ଏଠି ଟମାଟୋ କୁଟି ଦେଇଥିଲି। ଟମାଟୋଟା କିଛି ସମୟ ପରେ କୁଟା ହେଲା ପରେ, ତାପରେ ଏଠି ମୁଁ ଭଲ ଭାବେ ତାକୁ ପୁରା ଭାଜି ଦେଇକି ତାପରେ ମଟର ତରକାରୀଟା ଢାଳିଦେଲି। ମଟର ତରକାରୀଟା ଲୁଣ ହଳଦୀ ପଡ଼ିଥିଲା। ତାପରେ ମୁଁ ଏଠି ଗୋଟେ ଖାଲି କଢ଼େଇ ନେଇଯାଇଥିଲି। ତାପରେ କିଛି ତେଲ ନେଇଯାଇଥିଲି। କାଜୁ ଆଉ ବାଦାମକୁ ଭଲ ଭାବେ ଭାଜି ଦେଇଥିଲି। ତାପରେ ମୁଁ ଏଠି କିଛି ତେଲ ନେଇଯାଇଥିଲି। ତାପରେ ମୁଁ ଏଠି କିଛି ଜିରା ନେଇଯାଇଥିଲି। ତାପରେ ଗୋଟା ଗରମ ମସଲା ନେଇଯାଇଥିଲି। ତାପରେ ସବୁ ଖୁମାଳୁ, ଆଳୁ, ଗାଜର ଆଉ ହେଲା ବିଟ୍, ସବୁ ପରିବା ପକେଇକି, ଲୁଣ ହଳଦୀ ପକେଇକି ଭଲ ଭାବେ ଭାଜି ଦେଇଥିଲି। କିଛି ଗୋଟେ ଥର ଢାଙ୍କିକି ମାନେ ଟିକେ ଟିକେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ତାପରେ ମୁଁ ଏଠି ଭାଜିଥିବା, ତାପରେ ଯେଉଁ ମସଲା ରଖିଥିଲି, ପୋଦିନା ପତ୍ର ଅଦାର ମସଲାଟା, ତାକୁ ତ ପକେଇକି ତାକୁ ଟିକେ ଭଲ ଭାବେ କଷି ଦେଇଥିଲି। ଭଲ ଭାବେ କଷି ଦେଇ ମାନେ ତାପରେ ମୁଁ ଏଠି ଲୁଣ, ହଳଦୀ, ଗରମ ମସଲା, ଆଉ ହେଉଛି ହେଙ୍ଗୁ, ଚାଟ୍ ମସଲା ଆଉ ହେଲା ହେଉଛି ସବୁ ପ୍ରକାର ମସଲା ଏଠି ପକାଇ ଦେଇଥିଲି, ଆଡ଼୍ କରିଥିଲି। ତାପରେ ମୁଁ ଏଠି ତାପରେ ଏଠି ବାସୁମତୀ ଚାଉଳ ରାଇସ୍ଟା ମୁଁ ନେଇଯାଇଥିଲି, କାହିଁକିନା ଏଇଟା ହେଉଛି ଭେଜ୍ ପଲାଉ। ଆପଣମାନେ ନିଶ୍ଚୟ ଥରେ ଘରେ କରିକି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି। ଦେଖନ୍ତୁ, ଆମର ଏଠି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏଠି ମୁଁ କିଛି ଗରମ ମସଲା ଆଉ ଚାଟ୍ ମସଲା ଆଡ଼୍ କରିଦେଇଥିଲି। ବାଇ ଧୀରେ ଧୀରେ ଆମର ହେଇ ଆସିଲାଣି। ପାଣିଟା ଯେତେ ମାତ୍ରାରେ, ବାଇ ଆମର ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ପାଣିଟା ପୁରା ଶୁଖିଲା ପରେ ଜାଣିବେ ଯେ ଏଠି ଆପଣମାନେ ତେଲର କ୍ୱାଣ୍ଟିଟି ଟିକେ ନେବେ। ଆପଣମାନେ ଘିଅ ବି ଆଡ଼୍ କରିପାରିବେ, କାହିଁକିନା ଘିଅଟା ପକାଇଲେ ବହୁତ ଭଲ ଲାଗେ। କିନ୍ତୁ ମୁଁ ଘିଅ ଖାଏନି, ତ ସେଥିପାଇଁ ଏମିତି କରିଛି। ଆଜି ପାଇଁ ବ୍ଲଗ୍ଟି ଏତିକି।